ଦେଖନ୍ତୁ, ଆମର ଯେଉଁ ପିଓ ଏକ୍ଜାମ୍ ହେଇଥିଲା ତା'ର ସ୍କିଲ୍ ଟେଷ୍ଟକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି OTPLSC ସାଇଟ୍ରେ। ଆମର ଯେଉଁ ଆଗରୁ ଯେଉଁ ସ୍କିଲ୍ ଟେଷ୍ଟ ଆମର ହେବାର ଥିଲା 6 ଅକ୍ଟୋବରରେ, ବର୍ତ୍ତମାନ ତାକୁ ଘୁଞ୍ଚି ଦିଆଯାଇଛି। ଦେଖନ୍ତୁ ନୋଟିସ୍, ଦେଖନ୍ତୁ ୟୁ ତା'ର ନୋଟିସ୍ ନମ୍ବର ହେଉଛି 728, ଡେଟ୍ ହେଉଛି 30 ସେପ୍ଟେମ୍ବର 2023। ଏଥିରେ ଲେଖା ହେଇଛି ଦ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଇନ୍ ବେସିକ୍ କମ୍ପ୍ୟୁଟର ସ୍କିଲ୍ ସେଚେଜୁଲ୍ ଟୁ ବି ହେଲ୍ଡ ଅନ୍ 6 ଅକ୍ଟୋବର 2023 ଇଜ୍ ପୋଷ୍ଟପୋଣ୍ଡ, ଦ ଡେଟ୍ ଅଫ୍ ଦ ଟେଷ୍ଟ ଉଇଲ୍ ବି ନୋଟିଫାଏଡ୍ ଲେଟର୍ ଅନ୍। ମାନେ ଆଗରୁ ଆମର ଯେଉଁ ଆମର 6 ତାରିଖ ହେବାର ଥିଲା ପିଓର ସ୍କିଲ୍ ଟେଷ୍ଟ, ବର୍ତ୍ତମାନ ପାଇଁ ତାକୁ ଅନିର୍ଦ୍ଦିଷ୍ଟ କରିବା ପାଇଁ ସ୍ଥଗିତ କରାଯାଇଛି। କେବେ ହେବ କ'ଣ ହେବ ସେକଥା କିଛି କୁହାଯାଇନି, କିନ୍ତୁ ଯେତେବେଳେ ବି ହେବ ଆପଣଙ୍କର ଏଇଟା ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ OTPLSC ଅପଡ଼େଟ୍ ହୋଇଯିବ। ତେଣୁ ଯେଉଁମାନେ ମାନେ ସ୍କିଲ୍ ଟେଷ୍ଟ 6 ତାରିଖ ଭାବୁଥିଲେ ଏଇଟା ଆଉ ହେବ ନାହିଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରିପାରେସନ୍ ଠିକ୍ଠାକ୍ ରଖନ୍ତୁ। ସ୍କିଲ୍ ଟେଷ୍ଟ ପାଇଁ ଅଧିକ ଆପଣଙ୍କୁ ଟାଇମ୍ ମିଳିଗଲା, ଆପଣଙ୍କ ନା ଭଲସେ ଆଉ ଟିକେ ସ୍କିଲ୍ ଟେଷ୍ଟ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଯେତେବେଳେ ଆମର ସ୍କିଲ୍ ଟେଷ୍ଟ ହେବ ତା ଡେଟ୍ ବାହାରିବ କିମ୍ବା କିଛି ଅଫିସିଆଲ୍ ୱେବସାଇଟ୍ରେ କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣାଇଦେବି। ଥ୍ୟାଙ୍କ୍ ୟୁ।